ଥରେ ଏକ ଛୋଟ ଗାଁରେ ମୋହନ ନାମକ ଜଣେ ଗରିବ କୃଷକ ରହୁଥିଲେ। ସେ ଦିନରାତି କଠିନ ପରିଶ୍ରମ କରୁଥିଲେ, କିନ୍ତୁ ଭଲ ଟଙ୍କା ରୋଜଗାର କରିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଜମି ନଥିଲା। ମୋହନଙ୍କର ଏକ ପୁରୁଣା ଘର ଏବଂ ଏକ ଛୋଟ ଚାଷ ଜମିଟେ ଥିଲା। ଦିନେ ମୋହନ ନିଜ କ୍ଷେତରେ ହଳ କରୁ କରୁ ଯେତେବେଳେ ହଠାତ୍ ତାଙ୍କ ହଳ ଏକ କଠିନ ବସ୍ତୁକୁ ଧକ୍କା ଦେଲା, ସେତେବେଳେ ମୋହନ ଯତ୍ନର ସହ ଚାହିଁଲେ। ସେ ମାଟିରେ ପୋତି ହୋଇଥିବା ଏକ ପୁରୁଣା ପାତ୍ର ପାଇଲେ। ସେ ବହୁତ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଏହି ପାତ୍ରରେ ବୋଧହୁଏ କିଛି ମୂଲ୍ୟବାନ ଜିନିଷ ଅଛି। ଏହାକୁ ସେ ବାହାର କରି ଘରକୁ ଆଣିଲେ। ଘରେ ପହଞ୍ଚିବା ପରେ ମୋହନ ଯେତେବେଳେ ପାତ୍ରର ଢାଙ୍କୁଣୀ ଖୋଲିଲେ, ସେଠାରେ ଏକ ଯାଦୁକରୀ କପଡ଼ା ପାଇଲେ। ସେହି କପଡ଼ା ସାଧାରଣ ଦେଖାଯାଉଥିଲା, କିନ୍ତୁ ଯେତେବେଳେ ମୋହନ ଏହାକୁ ଛୁଇଁଲେ, ସେତେବେଳେ ଏକ ସ୍ୱର ଆସିଲା। ମୁଁ ଏକ ଯାଦୁକର କପଡ଼ା, ଏହାକୁ ପିନ୍ଧିବା ଦ୍ୱାରା ତୁମେ ଯାହା ମାଗିବ ତାହା ପାଇବ। ମୋହନ ବହୁତ ଖୁସି ଥିଲେ। ସର୍ବପ୍ରଥମେ ସେ କିଛି ସୁନା ଖଣ୍ଡ ମାଗିଲେ ଏବଂ ପୋଷାକ ପିନ୍ଧିବା ପରେ ସେ ନିଜକୁ ଭାବିଲେ। କିଛି କ୍ଷଣ ମଧ୍ୟରେ ତାଙ୍କ ସାମ୍ନାରେ ସୁନା ଖଣ୍ଡଗୁଡ଼ିକ ଦେଖାଗଲା। ତାପରେ ସେ ନୂଆ ପୋଷାକ, ଭଲ ଖାଦ୍ୟ ଏବଂ ବଡ଼ ଘର ମାଗିଲେ। ସେ ସବୁ କିଛି ପାଇଲେ, କିନ୍ତୁ ଧୀରେ ଧୀରେ ମୋହନ ତାଙ୍କ ସ୍ୱପ୍ନ ଏବଂ ଇଚ୍ଛାର ସୀମା ହରାଇଲେ। ସେ ଅଧିକ ଟଙ୍କା ଏବଂ ବଡ଼ ଜମି ଚାହୁଁଥିଲେ। ସେ ଲୋଭୀ ହୋଇ ଅଧିକ ପାଇବା ପାଇଁ ନିଜର ଯାଦୁକରୀ ପୋଷାକ ବ୍ୟବହାର କରିବା ଆରମ୍ଭ କଲେ। ଦିନେ ମୋହନ ଭାବିଲେ, ଯଦି ମୁଁ ଏହି ଯାଦୁକରୀ କପଡ଼ା ସହିତ ସମଗ୍ର ଜଗତର ରାଜା ହୋଇପାରିଥାନ୍ତି। ଏହା ଭାବି ସେ ପୋଷାକ ପିନ୍ଧି ନିଜର ଇଚ୍ଛା ପ୍ରକାଶ କଲେ। କିନ୍ତୁ ଏଥର କିଛି ଭୁଲ ହୋଇଗଲା। ତାଙ୍କ ଆଗରେ କିଛି ଦେଖାଗଲା ନାହିଁ ଏବଂ ହଠାତ୍ ପୋଷାକ ଅଦୃଶ୍ୟ ହୋଇଗଲା। ମୋହନ ବହୁତ ଖୋଜିଲେ, କିନ୍ତୁ ସେ କେବେ ବି ସେହି ଯାଦୁକରୀ କପଡ଼ା ପାଇଲେ ନାହିଁ। ତାଙ୍କର ଭୁଲ ତାଙ୍କୁ ସବୁକିଛି ହରାଇଲା। ବର୍ତ୍ତମାନ ତାଙ୍କ ପାଖରେ ଯାଦୁକରୀ କପଡ଼ା ନାହିଁ କିମ୍ବା ସେ ଯାହା ମାଗିଥିଲେ। ଶେଷରେ ମୋହନ ଶିଖିଲେ ଯେ ଲୋଭ ଏକ ଖରାପ ଜିନିଷ ଏବଂ ସେ ଯାହା ଅଛି ସେଥିରେ ସନ୍ତୁଷ୍ଟ ହେବା ଉଚିତ।